ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶ ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା କୋଇଲା ପେଟ୍ରୋଲିୟମ ପଢ଼ୁଥିଲେ, ତାର ପାର୍ଟ ଟୁ ଆଜି ପଢ଼ିବା। ପାର୍ଟ ଟୁ ପିଲାମାନେ ଆମର ଅଛି କ'ଣ, କୋଇଲାର ଅନ୍ତର୍ଧୁମ ପାତନ। ଗତ କାଳାଂଶ ଆମେ କୋଇଲା ଆଉ ପେଟ୍ରୋଲିୟମ ସମ୍ବନ୍ଧରେ ଆମେ କିଛି ସମ୍ୟକ ଆଲୋଚନା କରିଥିଲେ, କିଛି ଧାରଣା ପାଇଥିଲେ। ଆଜି ତାର ପଢ଼ିବା କୋଇଲାର ଅନ୍ତର୍ଧୁମ ପାତନ କ'ଣ। ଏକ ଆବଦ୍ଧ, ଆବଦ୍ଧ ମାନେ କ'ଣ, ବାୟୁ ପ୍ରବେଶ କରୁନଥିବା ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୁମ ପାତନ କୁହାଯାଏ। ପିଲାମାନେ କୋଶ୍ଚିନ୍ ଆମର ଆସିବ, ଅନ୍ତର୍ଧୁମ ପାତନ କ'ଣ ବା କାହାକୁ କୁହାଯାଏ। ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୁମ ପାତନ କୁହାଯାଏ। ଏହି ପାତନ ପ୍ରକ୍ରିୟା ଅକ୍ସିଜେନ ଅନୁପସ୍ଥିତିର ଘଟିଥାଏ। ବିଜ୍ଞାନଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରିହେବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଉଛି କୋକ୍, କୋଲ୍ ଗ୍ୟାସ୍, ଆଲକାତରା, ହେଉଛି କ'ଣ, ଆମୋନିଆ ଗ୍ୟାସ୍। ଏସବୁ ଜିନିଷ କୋଇଲାରୁ ଆମର ବାହାରିଥାଏ। କୋକ୍ କ'ଣ, କୋକ୍ ହେଉଛି ଏକ ବିଶୁଦ୍ଧ କାର୍ବନ। ଏହି ଟାଣ ଛିଦ୍ରାଳ ବା ପୋରସ୍ ଓ କଳା, ଏହା ଟାଣ ଛିଦ୍ରାଳ ଓ କଣା, ଏହାକୁ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ହେଲା, ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୁହ ନିଷ୍କାସନ ପାଇଁ ଏହାକୁ ଇନ୍ଧନ ବା ବିଜାରକ ରୂପେ ବ୍ୟବହାର କରନ୍ତି। ଲୁହାର ଅଧିକ ଆମର ତାପଶକ୍ତି ଦରକାର ଲୁହା ଉପରେ ପ୍ରସ୍ତୁତ କରିବା ପାଇଁ, ସେଥିପାଇଁ କ'ଣ, ଏଇ କୋକୁ ହିଁ ସେଠି ବ୍ୟବହାର କରାଯାଏ। ଏହା ଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ମଧ୍ୟ ପ୍ରସ୍ତୁତ କରାଯାଏ। ତାହେଲେ କ'ଣ ମିଶାଯାଏ ଲୁହାରେ, କୋକ୍ ମିଶାଯାଇକି ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସିସା, ଟିଣ ଆଦିର ଓର୍ ବା ଧାତୁପୁଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୁଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ। ତା'ପରେ ଆନ୍ଥ୍ରାସାଇଟ୍ଟା ଆମର କ'ଣ ଥିଲା, କାର୍ବନର ପରିମାଣକୁ ଭିତ୍ତି କରିକି ସାଧାରଣତଃ ଆମେ ବିଭିନ୍ନ ପ୍ରକାର କୋଇଲାକୁ ଚାରିହାରି ବିଭକ୍ତ କରିଥିଲେ। ତା'ର ସବୁଠୁ ଭଲଟା ଥିଲା କ'ଣ, ଆନ୍ଥ୍ରାସାଇଟ୍ କାର୍ବନର ପରିମାଣ ଅଧିକ ଥିଲା, ମାନେ ସେଟା କ'ଣ ଟିକେ ଭଲ, ଆନ୍ଥ୍ରାସାଇଟ୍ଟା ସବୁଠୁ ଭଲ କୋଇଲା ଥିଲା। ତା'ହେଲେ ସେ ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ। ତା'ପରେ ଥିଲା କ'ଣ, କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ କ'ଣ, କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ଼ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ। ଏଠାରେ ଏହା ଇନ୍ଧନ ରୂପେ ବ୍ୟବହାର କରାଯାଏ। ହେଲା, ଏଠାରେ କ'ଣ, କୋଲ୍ ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। 1810 ମସିହାରେ ପ୍ରଥମଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତାକଡ଼ରେ ଆଲୋକବତୀ ଗୁଡ଼ିକ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ କରାଗଲା 1810 ମସିହାରୁ। ଏହାପରେ 1820 ମସିହାରେ ନ୍ୟୁୟର୍କ ମହାନଗରରେ ରାସ୍ତାକଡ଼ରେ ଆଲୋକବତୀ ଗୁଡ଼ିକ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହାର କରାଗଲା। 1950 ମସିହାରେ ବମ୍ବେ ମହାନଗରର ରାସ୍ତାକଡ଼ରେ ଆଲୋକବତୀ ଜଳିବା ପାଇଁ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଥିଲା। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପଶକ୍ତି ଉତ୍ସ ରୂପେ ବ୍ୟବହାର କରାଯାଉଛି। ତା'ପରେ ପିଲାମାନେ ଆସିଲେ ଆମର କୋଲ୍ଟାର। କୋଲ୍ଟାର କ'ଣ, କୋଲ୍ଟାର ବା ଆଲୋକତରା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ। ଆଲୋକତରା ଆମେ ଦେଖିଛନ୍ତି ନା ଦେଖିନାହାନ୍ତି, ଏହା ପ୍ରାୟ 200 କାର୍ବନ ଯୌଗିକର ଏକ ମିଶ୍ରଣ, 200 ପ୍ରକାର କାର୍ବନ ଯୌଗିକର ଏହା ମିଶ୍ରଣ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ପିଚୁର ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋଫିଲ୍ମସ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ସବୁ ପ୍ରସ୍ତୁତ କରାଯାଏ। କେଉଁଠୁ, କୋଲ୍ଟାରୁ। ପିଚୁଟା ଆମେ ଜାଣିଛନ୍ତି, ପକ୍କା ରାସ୍ତା ତିଆରି, ଯେଉଁ କହନ୍ତି ପିଚୁ ରାସ୍ତା ତିଆରିରେ ଏବଂ କଂକ୍ରିଟ୍ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ ବ୍ୟବହାର କରାଯାଏ ପିଚୁକୁ। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ଏକ ପେଟ୍ରୋଲିୟମର ସଂଗୃହିତ ଏକ ଉତ୍ପାଦ ବ୍ୟବହାର କରାଯାଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ
କଳା ହୀରା କୁହାଯାଏ। କାହାକୁ? କୋଇଲାକୁ କଳା ହୀରା କୁହାଯାଏ। କଳା ହୀରା ଆଖ୍ୟା କାହାକୁ ଦିଆଯାଇଛି? କୋଇଲାକୁ। କୋଇଲାର ଅନ୍ୟ ନାମ କଳା ହୀରା। ପରୀକ୍ଷା ଯେମିତି ହେଲେ ଯୋଉ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ବ୍ଲାକ୍ ଡାଇମଣ୍ଡ। ତାପରେ ଆସିଲା ପେଟ୍ରୋଲିୟମ। ପେଟ୍ରୋଲିୟମ ପଢ଼ିବା ଟିକେ, ପେଟ୍ରୋଲିୟମ କୋଇଲା ବିଷୟରେ ପଢ଼ିଲେ ପେଟ୍ରୋଲିୟମ ବାବଦ ଟିକେ ଜାଣିବା। ଆମେ ସ୍କୁଟର, ମଟରସାଇକେଲ, କାର୍ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲିୟମ ସରି ପେଟ୍ରୋଲ ବ୍ୟବହାର କରିଥାନ୍ତି। ସେହିଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ, ଜଳଜାହାଜ ଆଦି ଯାନରେ ଡିଜେଲ ବ୍ୟବହାର ହୁଏ। ଲଣ୍ଠନ, ଡିବିରି ଆଗରୁ ବ୍ୟବହାର କରନ୍ତି। ଷ୍ଟୋଭ, ପେଟ୍ରୋମାକ୍ସ ଆଦି ଜଳାଇବା ପାଇଁ କିରୋସିନ ବ୍ୟବହାର କରାଯାଏ। ଏସବୁ ଏବଂ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ କରାଯାଏ, ଅର୍ଥାତ୍ ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ। ଏଠାରେ ମନେ ରଖିବା ଉଚିତ ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ, ଏବଂ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ତମେ କ'ଣ ଜାଣିପାରିଲ? ପେଟ୍ରୋଲ ଓ ପେଟ୍ରୋଲିୟମ ସବୁ ଦୁଇଟା ସାର ଅଲଗା ଅଲଗା ଜିନିଷ। ପେଟ୍ରୋଲଟା ହେଉଛି ଏକ ପେଟ୍ରୋଲିୟମର, ପେଟ୍ରୋଲିୟମରୁ ପେଟ୍ରୋଲଟା ବାହାରେ ହେଲା। ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ପେଟ୍ରୋଲିୟମ ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତ୍ମାନଙ୍କର ମତ ହେଉଛି, ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ପ୍ରାକୃତିକ ସାମୁଦ୍ରିକ ଉଦ୍ଭିଦ ଏବଂ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା, ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁଆଦିର ସ୍ତର ଜମା ହେଲା। ଏଭଳି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। 400 ନିୟୁତ ବର୍ଷ ପୂର୍ବେ ଆମେ ଜାଣିପାରୁଥିବ କେତେ, ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ, ସମୁଦ୍ରର ଉପରେ ପାଣି ଅଛି ବୋଲି ଭିତରଟା ବହୁତ ଗରମ, ନିମ୍ନ ଭାଗ ତାପମାତ୍ରା ଅଧିକ, ଏବଂ ଏହି ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ମଧ୍ୟ ଅଧିକ। ଏତେ ବ୍ୟତୀତ ଏଠାରେ ଅମ୍ଳଜାନ ଅଭାବ ରହିଥାଏ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି ଓ ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା, ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସୃଷ୍ଟି ହେଲା। ଏହି ପଦାର୍ଥଗୁଡ଼ିକୁ ସ୍ତରୀୟ ଶିଳାର ଛିଦ୍ରଗୁଡ଼ିକରେ ସଞ୍ଚିତ ହୋଇକି ରହିଲା, ଛିଦ୍ରମାନଙ୍କ ସହ ସଞ୍ଚିତ ହୋଇକି ରହିଲା। ପିଲାମାନେ ଏଇଠୁ ଦେଖୁଥିବା ପେଟ୍ରୋଲିୟମ ଏଇ ଶିଳାଗୁଡ଼ାକ, ଏଇସବୁ ତୈଳ, ଗ୍ୟାସ, ଏଇସବୁ ଶିଳା ଦ୍ୱାରା ସବୁ ଚାପି ହେଇକି ରହିଲା ହେଲା। ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରା ପେଟ୍ରୋଲିୟମ ଭାଗ କରିଦିଆଯାଇଛି। ପେଟ୍ରା, ପେଟ୍ରାର ଅର୍ଥ ହେଉଛି ଶିଳା ବା ରକ୍, ଏବଂ ଓଲିୟମ ପେଟ୍ରୋଲିୟମ ଯେଉଁ ଓଲିୟମର ଅର୍ଥ ହେଉଛି ତୈଳ, ଅର୍ଥାତ୍ ପେଟ୍ରୋଲିୟମର ଅର୍ଥ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ବୁଝିଲେ ପିଲାମାନେ? ଏହି ଆଲୋଚନାରୁ ଜଣାଯାଏ ଯେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ସୃଷ୍ଟି ହୋଇଛି। ତାହେଲେ ଆମେ ଚିତ୍ରରୁ ମଧ୍ୟ ଦେଖିପାରୁଥିବା ସମୁଦ୍ର ଶଯ୍ୟାରେ କେମିତି ଶିଳା ସବୁ ନା ହେଉଛି କ'ଣ, ତେଲ ସୃଷ୍ଟି ହେଉଛି, ପେଟ୍ରୋଲିୟମ ସୃଷ୍ଟି ହୋଇଛି। ପେଟ୍ରୋଲିୟମର ସ୍ତର ଓ ପ୍ରାକୃତିକ ଗ୍ୟାସ ସ୍ତର ଜଳ ଉପରେ ରହିଥିବାର ଦେଖାଯାଏ। ଏପରି କାହିଁକି ହୁଏ? ତେଲ ଓ ଗ୍ୟାସ ପାଣିଠାରୁ ହାଲୁକା ଥିବା ଯୋଗୁଁ କି? ପିଲାମାନେ ବର୍ତ୍ତମାନ ଉଭୟ ସମୁଦ୍ରରୁ ଓ ସ୍ଥଳ ଭାଗରୁ ଏହା ସଂଗ୍ରହ କରାଯାଉଛି। କେଉଁଟା ପେଟ୍ରୋଲିୟମ? ଏଠାରେ ମନରେ ପ୍ରଶ୍ନ ଉଠେ ଯେ ଏଟା ସ୍ଥଳ ଭାଗରୁ କ'ଣ ମିଳୁଛି? କେମିତି ଆମେ ତ ପଢ଼ିଲେ ସମୁଦ୍ର ସୂର୍ଯ୍ୟରୁ ମିଳିଲା। ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳରେ ଜଳଭାଗ ସ୍ଥଳଭାଗରେ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଇଲେ ମଧ୍ୟ ଆମେ ସ୍ତରୀୟ ଶିଳା ପାଇଥାଉ, ଏବଂ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେ ଶିଳା ସ୍ତରରୁ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମଧ୍ୟ ମିଳିଥାଏ ହେଲା। ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଭଣ୍ଡାର ମାନେ ସବୁ ରହିଥାଏ। ପିଲାମାନେ ଏଇଟା ସବୁ ସର୍ଟ କ୍ୱେଶ୍ଚିନ୍ ଯାକ ଆସିବ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ଡ୍ରିଲିଂ ମେସିନ୍ ସାହାଯ୍ୟରେ ଭୂତକରେ ରନ୍ଧ୍ର କରାଯାଇ ନଳ ସହିତ ନଳ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏ ପ୍ରବେଶ କରାଯାଏ। ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହ ମିଶ୍ରିତ ଅବସ୍ଥାରେ ଥିବା ପ୍ରାକୃତିକ ଗ୍ୟାସର ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଓ ଗ୍ୟାସ ଆପେ ଆପେ ନଳ ଦେଇ ଉପରକୁ ଉଠି ଆସେ। ତଳେ ଚାପ ପଡ଼ିଲା, ତେଣୁ ଆପେ ଆପେ ଯେଉଁଠି ଉପରକୁ ଉଠି ଆସେ। ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଇ ଇସ୍ପାତରେ ନିର୍ମିତ ବିରାଟ କାୟ ଆବଦ୍ଧ ଭଣ୍ଡାରରେ ରଖାଯାଏ। ଯଦି ପେଟ୍ରୋଲିୟମ ଆପେ ଆପେ ଉପରକୁ ନ ଉଠେ, ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ତାକୁ ଉତ୍ତୋଳନ କରାଯାଏ। ସବୁଠି ଆଉ ଆପେ ଆପେ ଉଠିବ କି? ଯେଉଁଠି ନ ଉଠିଲା ତାକୁ କ'ଣ କରେ? ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ଉତ୍ତୋଳନ କରାଯାଏ। ଭୂତକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମ ତୈଳ, ଖଣିଜ ତୈଳ ମଧ୍ୟ କୁହାଯାଏ। ବୁଝିଲା? ଭୂତକରେ ଗଚ୍ଛିତ
पेट्रोलियम भंडार गुड़ी खनि रूप बेचना कर पेट्रोलियम कौन कह खज तैल रूप कहुए यार भंडार गुड़िकर तैल कूप कहुए भंडार गुड़ कौन कह तैल कूप भारत सरकार तैल प्राकृतिक गैस आयोग संखबर ओ एन जी सी ऑयल एंड नेचुरल गैस कमिशन नामक एक संस्था आम देश खनिज तैल और गैस संधान उत्तोलन शोधन जोगाण आदि कार्य को नियंत्रण करेंकि परवर्त काल पढ़ा पेट्रोलियम शोधन केमित सब अणा शोधन केमी करा से संबंध में पढ़ा मैंने जो प्रश्न रहा क्यों टाण छिद्राल कला कोक ना कोल्टा ना कोल गैस ना अलकातरा बर्तमान पिचु बदल ड्यास उत्पाद रास्ता तैयार व्यवहित हो ग्रीक भाषा भाषा अनुसार पेट्रार अर्थ कौन आठ कोल्टार प्राय ड्यास कार्बन जौगिकर मिश्रण यही क्वेश्चन गुड़ा कर ह्वाट्सअप नंबर पठेब परवर्त काल आंसर आम पेट्रोलियम शोधन विषय पढ़ा आज ये धन्यवाद।